ଆଜି ସକାଳୁ ମୁଁ ଆସିପାରିନଥିଲି ଏସ୍ପିଙ୍କ ପାଖକୁ ଯାଇଥିଲି, ଯେହେତୁ ମୁଁ ଜଣେ ସମାଜସେବୀ, 70 ବର୍ଷ ମୋର। ତାପରେ ବସୁଛି ମେଘ କାକର ଦେଖୁଛନ୍ତି, କେମିତି ବର୍ଷାରେ ବସୁଛି। ବସିଲା ଭିତରେ ମୋ ଝିଅ ପାଇଁ ନ୍ୟାୟ ପାଇଁ, ଖାଲି ବସିଲେ ତ ନ୍ୟାୟ ମିଳିଯିବନି ନା, କିନ୍ତୁ ମୁଁ ଯାଇଥିଲି ଏସ୍ପିଙ୍କ ପାଖକୁ। ଏସ୍ପି ଆମର ନଥିଲେ, ଆଡ଼ିସିନାଲ ଏସ୍ପି ଥିଲେ, ମୋର କପି ରିସିଭ୍ କଲେ, ଆଉ ମାନେ ସିନିୟର ଅଫିସରକୁ ମାନେ ଡାଇରେକ୍ଟ ଏଇଠି ପଠା ହେବ, ଏଣୁକାରି ତଦନ୍ତ ହେବ, ଥାନା ଷ୍ଟାଫ୍ ଆସିବେ, ସମସ୍ତେ ତ ପୋଲିସ ଷ୍ଟାଫ୍ ଅଛନ୍ତି। ମୁଁ ମଧ୍ୟ ଏସ୍ପିଙ୍କୁ କହିଲି, ଆପଣଙ୍କର ପୋଲିସ ଷ୍ଟାଫ୍ ଲେଡ଼ିଜ୍ଟାକୁ କେମିତି ମାନେ କଲର୍ ଧରିଛନ୍ତି ଆପଣ ଦେଖିଥିବେ, ପୋଲିସ ଯେତେବେଳେ ସେ ଛାଡ଼ନ୍ତି ପ୍ରମିଳା ତ୍ରିପାଠୀ କିଏ, ସେ ଝିଅ କିଏ, ଏବେ ବର୍ତ୍ତମାନ ତାଙ୍କର ଶାଶୁ ମାମୁଁ ତାର ଶ୍ୱଶୁର ମୋତେ ସିଏ ଠିଆ ଲାତ ଗୋଇଠା ଜମାଲେ ଏଗୁଡ଼ା। ଯଦି ନ୍ୟାୟ ମାଗିବାକୁ ଥିଲା ମୋ ଘର ପାଖକୁ ଯାଇଥାନ୍ତା, ନ୍ୟାୟ ମାଗିଥାନ୍ତା। ଝିଅର ହକ ପାଇଁ ମୁଁ ବର୍ତ୍ତମାନ ବସିଛି, ତା'ର ସ୍ୱାମୀର ହକ, ତା ପିଲାର ହକ ପାଇଁ ମୁଁ ବସି ତା ଶୁଣନ୍ତୁ ଟିକିଏ ମୋ କହିବା ଅନୁସାରେ। ତାପରେ ତା'ର ଶ୍ୱଶୁର ତା'ର ମାମୁଁ ପାଖରେ ଥାଇକିରି ତାକୁ ଗୋଟେ ଡାକି ଆଣି ମଦ ପାଇକିରି ଘର ଭିତରକୁ ଯାଉଛି, ଭିଡ଼ିଓ ଦେଖିଥିବେ, ତା ଘରକୁ ଯାଇ କବାଟ ବାଡ଼ଉଛି। ପ୍ରମିଳା ତ୍ରିପାଠୀ ନାଁରେ ତ ହଜାର କହିଲେଣି, 100 କେସ୍ କିଏ ଦେଲେ ମୁଁ ଫରକ ପଡ଼ୁନି। ଯଦି ସିଏ ନ୍ୟାୟ ମାଗିଯାଉଥାନ୍ତା ମୋ ଘର ପାଖକୁ ଯାଇଥାନ୍ତା, ମୋ ଝିଅ ପାଖକୁ ଏଠି ଆସିବେ, ସାଇକି ଆସିକିରି, ସାହିର ଲୋକ ବହୁତ ଭଲ, ଇଜ୍ଜତମାନ ମର୍ଯ୍ୟାଦା ଯାଉଛି, ସିଏ ଗୋଟେ ସିଏ ଯାତ୍ରା ଏଠି କରିବାର କ'ଣ ଦରକାର ଥିଲା। ଯଦି ହେଲା କୋର୍ଟ ରାୟ ଅଛି, କୋର୍ଟ ଅନୁସାରେ ସେ କରୁନି, ମୋତେ ଯେଉଁ ବୋଲୁଛି କ'ଣ 5000 ଟଙ୍କା, ଆଜ୍ଞା 5000 କ'ଣ, ଏଇଟା 30 ଲକ୍ଷ ଝିଅ ପାଇଁ ମୋତେ କେତେ ମାଗୁଛ ଟଙ୍କା ମାଗ ବୋଲି କହିଲେ, କାହିଁକି ସେଇଥିରୁ ଟଙ୍କାଟେ ମୁଁ ଭୁଲ ସୁଦ୍ଧା ଟଙ୍କାଟେ ମାନେ ଚାହିଁଲେନି। ଆଜ୍ଞା ଆହୁରି ଗୋଟିଏ ଷଡ଼ଯନ୍ତ୍ର ଥିଲା କ'ଣ ନା, ମୋତେ ଡାକିକିରି ନେଇଥାନ୍ତେ, ସେଇଠି ଟଙ୍କା ବିଡ଼ାଟେ ପକାଇଥାନ୍ତେ, ଭିଡ଼ିଓ କରିକିରି ଛାଡ଼ିଥାନ୍ତେ, ବ୍ଲାକମେଲ୍ ଭଳିଆ ମୋତେ ପ୍ରମିଳା ତ୍ରିପାଠୀ ଆସିକିରି ମାଗିଲା ବୋଲିକିରି ମୋତେ ଏଇଟା ଭିଜଲ ଦେଖାଇଥାନ୍ତେ, ସେଇଟା ତ ହେଇପାରିଲେ ନାହିଁ। ଆରେ ଏଗୁଡ଼ା ପୁରା ମିଥ୍ୟା ଦେଖୁଛ, ଏଡ଼େ ଲକ୍ଷ ଲକ୍ଷ ଟଙ୍କା ଯାଉଛି, ଯେତେବେଳେ ମାନେ 5000 ଟଙ୍କା ସେ ଦେଇଛି ବୋଲି କହୁଛ, ସେଇଟା ସତ୍ୟ କ'ଣ? ଏଇଠି ଓଟିଭି ନାଁରେ ଯିଏ ମୋର ଆଶାରା ଲୋକ ନାଁରେ ଯିଏ କହିବ ମୁଁ ମାନହାନି ମକଦ୍ଦମା ପକେଇବି। ଆମର ଅଫିସ ହେଠି ମୁଁ ହେଲେ କହୁଛି, ଏଇଠି ତା ପାଖରେ ତ ସେ କହୁଛି, ମୋର ଅଫିସରଙ୍କ ବିରୋଧରେ ଯିଏ କହିବ ମୁଁ ଛାଡ଼ିନି କି ଛାଡ଼ିବିନି, ମାନହାନି ମକଦ୍ଦମା ପକେଇବି। ଆମର ଅଫିସ ତରଫରୁ ଗାଡ଼ି ଦିଆହେଉଛି, ଖର୍ଚ୍ଚ ଦିଆହେଉଛି, ଖାଇବା ପିଇବା ଦିଆହେଉଛି, ମାହାଳିଆ ବିନା ପଇସାରେ କାମ ହେଉଛି, କିଏ କହିବ ଏଇଟା? ବାୟା ହେଉଛନ୍ତି ଏଗୁଡ଼ାକ, ଏଗୁଡ଼ାକ ସେ ଯେଉଁ ଯିଏ ଆସିଛି ସେ ଲୋକ କିଏ ବଦମାସୀ, ତା ମାମୁଁ ତା ଶ୍ୱଶୁର ଡାକି ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ସେ ତ ବଡ଼ ଷଡ଼ଯନ୍ତ୍ର ହେଇପାରିଲାନି, ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଉ ଓଟିଭି ନାଁରେ ଯିଏ କହିଛି ମୁଁ ତାକୁ ଛାଡ଼ିବି ନାହିଁ, ଆଉ ତାପରେ ସିଏ କ'ଣ ମଦବ? ମୋ ଘରକୁ ଆସିଲେ ପରା ଯେଉଁ ଲୋକ ଖାଇକିରି ଯାଉଛନ୍ତି, ହାତରୁ ହଜାର ହଜାର ଖର୍ଚ୍ଚ କରୁଛି, ଆମ ଓଟିଭି ବାଲା କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ସେ କ'ଣ ଜାଣୁନାହାନ୍ତି? ଏଗୁଡ଼ା ଯିଏ କହିବ, ମୁଁ ପରା ଏବେ କେସ୍ ଦେଇଛି, ଯିଏ ହଁ ଏବେ ଥାନାରେ କେସ୍ ଦେଇଛି ରିସିଭ୍ କପି, ହଁ ଏବେ ଦେଲି, ଦେଖାଇବି ଆପଣଙ୍କୁ ତୁରନ୍ତ ତାକୁ ଗିରଫ କରାଯାଉ। ତାପରେ ଯିଏ ମୋତେ ଏଇଠି ହଟାଇବା ପାଇଁ ଚେଷ୍ଟା କରିବ, ମାନହାନି ମକଦ୍ଦମା କରିବି। ମୁଁ ଜଣେ ସମାଜସେବୀ, ମୁଁ ସେବା ଉପରେ ଆସିଛି, କାହାର ଟଙ୍କା ଖାଇବା ଉପରେ ନାହିଁ। ଟଙ୍କା ଯଦି ଖାଇଥାନ୍ତି ଏଇଠିକି ମୁଁ ଆସି ବସିନଥାନ୍ତି, ମୋତେ କେଡ଼ ବଡ଼ ଷଡ଼ଯନ୍ତ୍ର ଦେଉଛ 3 ଦିନ ତଳେ କରିଥିଲେ, ସେଇଟା ନାହିଁ। ଏବେ ଏଇଥିରୁ ତ ପାରିଲେ ମାନେ ଜିତି ପାରିଲେ ନାହିଁ, ଏବେ ଗୋଟେ କୁଆଡ଼ୁ ଗୋଟେ ଡାକି ଆଣିକିରି ଏଇଠି ଗୋଟେ ଯାତ୍ରା କରିଛନ୍ତି। ଆଉ ମାତ୍ର ମୁଁ ଗୋଟେ ପୋଲିସ ଷ୍ଟାଫ୍କୁ କହୁଛି, ଏବେ ପୋଲିସ ଷ୍ଟାଫ୍ କହୁଛି, ଏଇଠି ବର୍ତ୍ତମାନ ଯାହା ହେଉଛି ପୋଲିସ ଷ୍ଟେସନ, ମୁଁ କହୁଛି ଯେତେ ଶୀଘ୍ର ତୁରନ୍ତ ତାକୁ ଉଠେଇ ନେଇ ତା'ର ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ।